କେମିତି ଗୋଟେ ଫିଲ୍ମ ମେକିଂ କରାହବ, କେମିତି ଷ୍ଟୋରି ଟେଲିଂ ଅଛି, ସେଇ ବିଷୟରେ ବହୁତ ଗୁଡ଼ିଏ ଶିକ୍ଷା ଦିଆଯାଏ, ଯେଉଁଥିପାଇଁ ଆକ୍ଚୁଆଲି ଆମେ ଇଣ୍ଡଷ୍ଟ୍ରି ଆଜି ଯାଏ ମୁଁ କହିବାକୁ ଗଲେ ମୁଁ ନିଜେ ସଷ୍ଟେନ୍ କରିଛି କି ଆଇ ହାଭ୍ ଦ ନଲେଜ୍ ଅଫ୍ ଷ୍ଟୋରି ଟେଲିଂ। ତମର ଯଦି ପ୍ୟାସନ୍ ଅଛି, ଡ୍ରିମ୍ ଅଛି ଫିଲ୍ମ କରିବା ପାଇଁ, ନିଜ ସ୍ୱପ୍ନ ସାକାର କରିବା ପାଇଁ, ଫିଲ୍ମ ଇନଷ୍ଟିଚ୍ୟୁଟ୍ ଇଜ୍ ଦ ବେଷ୍ଟ ପ୍ଲେସ୍ ଟୁ ଫୁଲଫିଲ୍ ୟୋର୍ ଡ୍ରିମ୍।